पोतिबा तारीख तापरे धनिया बादाम लंका आदि 7/5/23 मंजी जोन पोतिबा सेही तारीख ସେହି ମଞ୍ଜିକୁ ନେଇ ଗଜା ତୁମ ଘର ବାହାରିବା ଅଗଣାରେ ଦିନ ବା ସପ୍ତାହ। ବାଡ଼ି ଯେଉଁ ବଗିଚାରେ ବା ଏକ ଗଜା ବାହାରିବ, ଗମଲାରେ ପୋତିବ। ତାରିଖ ମଞ୍ଜି ଲେଖିବା ପୋତିବା 12/23 ପୂର୍ବରୁ ଓ ପରେ କେତେକ ପ୍ରଥମ ବିଶେଷ ପତ୍ର ଜିନିଷ ବାହାରିବା ପତ୍ର ଦିନ ବା ଲିଫ୍ ଓ ଏହାର ତୃତୀୟରେ ଶାଖା ଘୁରୁଥିବା ବା ଚନ୍ଦ୍ର ଚନ୍ଦ୍ର ଏକ ତାର ଉପଗ୍ରହ ତଲକୁ ଆମକୁ ଆଲୋକ ଫଳ ତାପ ବା ପ୍ରଦାନ ଫ୍ରୁଟ୍, କରୁଥିବା ସୂର୍ଯ୍ୟ ତାର ଏକ ତଲକୁ ତାରା ବା ଫୁଲ ନକ୍ଷତ୍ର ବା ଫ୍ଲାୱାର ପୃଥିବୀ ପରି ତାର ତଲକୁ ଗ୍ରହ କାଣ୍ଡ ତାର ବା ଷ୍ଟେମ୍ ଉପଗ୍ରହ ମାନଙ୍କୁ ନେଇ ଓ ସମସ୍ତେ ଶେଷରେ ସୂର୍ଯ୍ୟଚାରୀ ମୂଳ ବା ରୁଟ୍। ୱେଲକମ୍ ଷ୍ଟୁଡେଣ୍ଟସ୍, ଆଶା କରୁଛି ସମସ୍ତେ ଭଲରେ ଥିବ ଓ ନିଜ ସାଙ୍ଗସାଥୀ ତଥା ପରିବାରଜନଙ୍କ ସହ ଏହି ଗ୍ରୀଷ୍ମ ଅବକାଶ ବା ଖରା ଛୁଟିକୁ ମନଭରି ଉପଭୋଗ କରୁଥିବ। ଏହାଛଡ଼ା ସ୍କୁଲ ତରଫରୁ ଦିଆଯାଇଥିବା ଅବକାଶକାଳୀନ ଗୃହ କାର୍ଯ୍ୟକୁ ମଧ୍ୟ କରୁଥିବ। ଆଜି ଆମେ ଅବକାଶକାଳୀନ ଗୃହ କାର୍ଯ୍ୟର ଶ୍ରେଣୀ 6ଠ, 7ମ ଓ 8ମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ବିଜ୍ଞାନ ବିଷୟର ପ୍ରସ୍ତାବିତ କାର୍ଯ୍ୟ କରିବା। ଏଠାରେ ଆମର ପ୍ରଥମ ପ୍ରସ୍ତାବିତ କାର୍ଯ୍ୟ ଯେକୌଣସି ମଞ୍ଜିକୁ ମାଟିରେ ପୋତିବା ଓ ତା'ର ଯତ୍ନ ନେବା। ତାହେଲେ ଏଠାରେ ତୁମେ ବିଭିନ୍ନ ପ୍ରକାର ମଞ୍ଜି ଦେଖିଥିବ। ମୋବାଇଲ ସ୍କ୍ରିନରେ ମଧ୍ୟ ବିଭିନ୍ନ ପ୍ରକାର ମଞ୍ଜି ଦେଖାଯାଉଥିବ, ଯଥା ମୁଗ, ଚନା, ବିରି, ଧାନ, ଗହମ, ଧନିଆ, ବାଦାମ, ଲଙ୍କା ଆଦି ଯେକୌଣସି ବି ଗୋଟିଏ ମଞ୍ଜି ତୁମେ ନେବ। ସେହି ମଞ୍ଜିକୁ ନେଇ ତୁମ ଘର ଅଗଣାରେ ବା ବାଡ଼ି ବଗିଚାରେ ବା ଏକ ଗମଲାରେ ପୋତିବ। ମଞ୍ଜି ପୋତିବା ପୂର୍ବରୁ ଓ ପରେ କେତେକ ବିଶେଷ ଜିନିଷ ପ୍ରତି ଧ୍ୟାନ ଦେବାକୁ ହେବ, ଯାହାଦ୍ୱାରା ମଞ୍ଜିରୁ ଗଜା ବାହାରିବ ବା ଅଙ୍କୁରୋଦ୍ଗମ ଠିକ୍ ଭାବରେ ହୋଇପାରିବ। ଆସ ସେସବୁ ବିଷୟ ଜାଣିବା। ମଞ୍ଜି ପୋତିବା ପୂର୍ବରୁ ଧ୍ୟାନ ଦେବା ବିଷୟ। ସଠିକ୍ ଜାଗାର ଚୟନ କରିବା, ଯେଉଁଠାରେ ଭଲ ମାଟି ଥିବ ଓ ସୂର୍ଯ୍ୟାଲୋକ ଠିକ୍ ଭାବରେ ମିଳିପାରୁଥିବ। ମଞ୍ଜି ପୋତିବା ପୂର୍ବରୁ ମୃତ୍ତିକା ପ୍ରସ୍ତୁତ କରିବା। ମାଟିକୁ ତଳ ଉପର କରି ହାଲୁକା ଓ ଫସଫସିଆ କରିବା, ଯାହାଦ୍ୱାରା ଚେର ମାଟି ଭିତରେ ଗଭୀରକୁ ପ୍ରବେଶ କରିପାରିବ। ମଞ୍ଜି ପାଇଁ ଉନ୍ନତ ବିହନ ବାଛିବା, ଯାହାଦ୍ୱାରା ଗଛ ଶୀଘ୍ର ଉଠିଥାଏ। ମଞ୍ଜି ଉନ୍ନତ ହୋଇନଥିଲେ ଗଛ ହେବ ନାହିଁ ବା ଦୁର୍ବଳ ଗଛ ହେବ। ମଞ୍ଜିର ବୃଦ୍ଧି ଓ ବିକାଶ ପାଇଁ ଜଳସେଚନ କରିବା। ଚେର ଦ୍ୱାରା ଜଳ ଓ ଖଣିଜ ଲବଣ ଅବଶୋଷିତ ହୁଏ। ଖତ ବା ସାର ପ୍ରୟୋଗ କରିବା, ଯାହାଦ୍ୱାରା ଗଛ ଶୀଘ୍ର ବଢ଼େ। ଏବେ ଆମେ ଅଙ୍କୁରୋଦ୍ଗମ ବା ଜର୍ମିନେସନ୍ ପ୍ରକ୍ରିୟାକୁ ବୁଝିବା। ଏହି ପ୍ରକ୍ରିୟାରେ ମଞ୍ଜିରୁ ଏକ ନୂଆ ଗଛ ସୃଷ୍ଟି ହୋଇଥାଏ। ମଞ୍ଜି ବହୁତ ସମୟ ଧରି ଶୁଷ୍କ ଅବସ୍ଥାରେ ଥାଏ। ଉପଯୁକ୍ତ ପରିବେଶ ମିଳିଲେ ଏହାର ଅଙ୍କୁରୋଦ୍ଗମ ହୋଇଥାଏ। ଉପଯୁକ୍ତ ପରିବେଶ କହିଲେ ଆବଶ୍ୟକ ପରିମାଣର ସୂର୍ଯ୍ୟାଲୋକ, ତାପ, ବାୟୁ, ଜଳ, ଓଦା, ଉର୍ବର ମାଟି ପାଇଲେ ମଞ୍ଜି ଭିତରେ ଥିବା ଭ୍ରୂଣର ବୃଦ୍ଧି ହେବାରେ ଲାଗେ। ଏହାପରେ ମଞ୍ଜି ଆବରଣ ଭାଙ୍ଗି ଗଜା ବାହାରକୁ ବାହାରେ। ଏହି ପ୍ରକ୍ରିୟାକୁ ଅଙ୍କୁରୋଦ୍ଗମ କୁହାଯାଏ। ଏହି ଗଜାରୁ ଚେର ବାହାରେ। ଏହି ଚେର ସବୁବେଳେ ତଳକୁ ବଢ଼େ। ପତ୍ର ବିପରୀତ ଦିଗରେ ସୂର୍ଯ୍ୟାଲୋକ ଆଡ଼କୁ ବଢ଼େ। ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଉଦ୍ଭିଦ ମାଟିରୁ ଜଳ ଓ ଖଣିଜ ଲବଣ ପାଇଥାଏ। ଏହିପରି ଭାବରେ ମଞ୍ଜିଟି ଗଛରେ ପରିଣତ ହୁଏ। ଗଛଟି ବଢ଼ି ସେଥିରେ ଫୁଲ ଓ ଫୁଲରୁ ଫଳ, ଫଳରୁ ପୁଣି ମଞ୍ଜି ସୃଷ୍ଟି କରିଥାଏ। ଆମେ ଏଠାରେ ମଞ୍ଜିରୁ କିପରି ଏକ ନୂଆ ଗଛ ସୃଷ୍ଟି ହୋଇଥାଏ ବୁଝିଲେ। ଏବେ ଆମେ ଦ୍ୱିତୀୟ ପ୍ରସ୍ତାବିତ କାର୍ଯ୍ୟକୁ ଯିବା। ଏଠାରେ ଦିଆଯାଇଛି ପ୍ରତି ସପ୍ତାହରେ ମଞ୍ଜିର ବିକାଶକୁ ଲେଖିବା। ଏଠାରେ ଆମେ ଯେଉଁ ମଞ୍ଜିଟି ମାଟିରେ ପୋତିଲେ ତା'ର ବିକାଶକୁ ଲେଖିବା ପାଇଁ ଏକ ଟେବୁଲ ପ୍ରସ୍ତୁତ କରାଯାଇଛି। ଏହି ଟେବୁଲରେ 8ଟି କଲମ ବା ସ୍ତମ୍ଭ ଓ 12ଟି ରୋ ବା ଧାଡ଼ି ଦିଆଯାଇଛି। ଏହି ଟେବୁଲ ଉପରେ ହେଡ଼ିଂରେ 6ଟି ସପ୍ତାହ ଅଛି। ପ୍ରଥମ ସପ୍ତାହ 7/5/23ରୁ 13/5/23, ଦ୍ୱିତୀୟ ସପ୍ତାହ 14/5/23ରୁ 20/5/23, ତୃତୀୟ ସପ୍ତାହ 21/5/23ରୁ 28/5/23, ଚତୁର୍ଥ ସପ୍ତାହ 28 ମେରୁ 3 ଜୁନ୍, ପଞ୍ଚମ ସପ୍ତାହ 4 ଜୁନ୍ରୁ 10 ଜୁନ୍, ଷଷ୍ଠ ସପ୍ତାହ 11 ଜୁନ୍ରୁ 17 ଜୁନ୍। ଓ ତଲକୁ ତଲ 12ଟି କାର୍ଯ୍ୟ ଦିଆଯାଇଛି, ଯଥା 1. ମଞ୍ଜିର ନାମ, 2. ମାଟିରେ ମଞ୍ଜି ପୋତିବା ତାରିଖ, 3. ଗଜା ବାହାରିବା ଦିନ ବା ସପ୍ତାହ, 4. ପ୍ରଥମ ପତ୍ର ବାହାରିବା ଦିନ ବା ସପ୍ତାହ, 5. ପତ୍ର ବଡ଼ ହେବା ଦିନ ବା ସପ୍ତାହ, 6. ପତ୍ରରେ ରଙ୍ଗ ପରିବର୍ତ୍ତନ ହେଉଛି କି ତାହେଲେ କ'ଣ, 7. ପତ୍ରର ସଂଖ୍ୟା ପ୍ରତି ସପ୍ତାହ, 8. କାଣ୍ଡରେ କିଛି ପରିବର୍ତ୍ତନ ହେଉଛି କି କ'ଣ, 9. ଉଦ୍ଭିଦର ଉଚ୍ଚତା ସେଣ୍ଟିମିଟରରେ, 10. ଉଦ୍ଭିଦରେ ଫୁଲ ବା ଫଳ ହେଲା କି, 11. ଉଦ୍ଭିଦରେ କୌଣସି ରୋଗ ବା ପୋକ,
12 ଉଦ୍ଭିଦର ସ୍ୱାସ୍ଥ୍ୟ ବା ଅବସ୍ଥା। ଏବେ ଆମେ ଏହି ପର୍ଯ୍ୟବେକ୍ଷଣ ଫର୍ଦ୍ଦର ଉତ୍ତର କରିବା। 1 ନମ୍ବର ମଞ୍ଜିର ନାମ। ଆମେ ଯେଉଁ ମଞ୍ଜି ନେଇଥିବା ମୁଗ ହେଉ, ଚଣା ହେଉ, ଧାନ, ଲଙ୍କା ଯାହା ନେଇଥିବା ସେ ମଞ୍ଜିର ନାମ ଲେଖିବା। ମାଟିରେ ମଞ୍ଜି ପୋତିବା ତାରିଖ, ତାପରେ 7/5/23 ଆମେ ଯେଉଁଦିନ ପୋତିଥିବା ସେଇ ତାରିଖ ଲେଖିବା। ଗଜା ବାହାରିବା ଦିନ ବା ସପ୍ତାହ, ଯେଉଁ ଦିନ ଗଜା ବାହାରିଥିବ ସେ ତାରିଖ ଲେଖିବା 12/5/23। ପ୍ରଥମ ପତ୍ର ବାହାରିବା ଦିନ ସପ୍ତାହ 17/5/23। ପତ୍ର ବଡ଼ ହେବା ଦିନ ସପ୍ତାହ, ପତ୍ର ଯେଉଁଦିନ ବଡ଼ ହେବ ମନେକର 22/5/23। ପତ୍ରରେ ରଙ୍ଗ ପରିବର୍ତ୍ତନ ହେଉଛି କି? ଯଦି ରଙ୍ଗ କିଛି ହଳଦିଆ ହେଉ, ଲାଲ ହେଉ, ପ୍ରଥମ ପତ୍ର ବାହାରିଥିବ ତାର ରଙ୍ଗ ଲେଖିବା। ତାର ପରିବର୍ତ୍ତନ ଗୁଡ଼ିକ ଅନ୍ୟ ସପ୍ତାହ ଗୁଡ଼ିକ ଲେଖିବା। ତାପରେ ପତ୍ର ସଂଖ୍ୟା, ପ୍ରତି ସପ୍ତାହରେ ପତ୍ର ସଂଖ୍ୟା ଲେଖିବା। 2, 5, 10, 15। କାଣ୍ଡରେ କିଛି ପରିବର୍ତ୍ତନ, ହଁ ନରମରୁ ଶକ୍ତ ହେବା, ଆଉ କିଛି ଯଦି ହୋଇଥାଏ ତାହେଲେ ଲେଖିବା। ଉଦ୍ଭିଦର ଉଚ୍ଚତା ସେଣ୍ଟିମିଟରରେ, ଏହା ପ୍ରତି ସପ୍ତାହ ଲେଖିବା। 5 ସେଣ୍ଟିମିଟର, 8 ସେଣ୍ଟିମିଟର, 10 ସେଣ୍ଟିମିଟର। ଉଦ୍ଭିଦରେ ଫୁଲ ବା ଫଳ, ଯଦି ଫୁଲ ହେଇଥିବ ଲେଖିବା, ନହେଲେ ନାହିଁ ବୋଲି ଲେଖିବା। ଉଦ୍ଭିଦରେ କୌଣସି ରୋଗ ପୋକ ଯଦି ହେଇଥିବ ଲେଖିବା, ନହେଲେ ନାହିଁ ବୋଲି ଲେଖିବା। ଉଦ୍ଭିଦର ସ୍ୱାସ୍ଥ୍ୟ ବା ଅବସ୍ଥା, ଯଦି ବଞ୍ଚିଛି ତାହେଲେ ଭଲ ଅଛି ବୋଲି ଲେଖିବା, ନହେଲେ ଯଦି କିଛି ଅସୁବିଧା ହେଇଥିବ ତାହା ମଧ୍ୟ ଏଠାରେ ଲେଖିବା। ଏହିପରି ଭାବରେ ଏହି କାର୍ଯ୍ୟକୁ ପ୍ରତି ସପ୍ତାହରେ ଆମେ କରି ଯିବା। ଆଶା କରୁଛି ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି କାର୍ଯ୍ୟଗୁଡ଼ିକୁ ନିଜ ଖାତାରେ ନୋଟ୍ କରିବେ। ଏବେ ଆମେ ଆଉ ଗୋଟିଏ ପ୍ରସ୍ତାବିତ କାର୍ଯ୍ୟକୁ ଯିବା, ଯାହା ହେଉଛି ଉଦ୍ଭିଦର ବିଭିନ୍ନ ଅଂଶର ନାମ ଓ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟଗୁଡ଼ିକୁ ଜାଣିବା। ତାହେଲେ ଷ୍ଟୁଡେଣ୍ଟସ୍ ସମସ୍ତେ ଧ୍ୟାନ ଦେଇ ଶୁଣିବ ଓ ଭିଡ଼ିଓଟିକୁ ଦେଖିବ। ଉଦ୍ଭିଦ ବିନା ଏ ଜୀବଜଗତ ଅସମ୍ଭବ। ଉଦ୍ଭିଦରୁ ଆମେ ପତ୍ର, ଫୁଲ, ଫଳ, କାଠ ଆଦି ପାଇଥାଉ। ତା ଛଡ଼ା ଉଦ୍ଭିଦ ଆମର ବିଭିନ୍ନ କାର୍ଯ୍ୟରେ ଲାଗେ। ତାହେଲେ ଆସ ଏବେ ଉଦ୍ଭିଦର ବିଭିନ୍ନ ଅଂଶ ଓ ତା'ର କାର୍ଯ୍ୟଗୁଡ଼ିକୁ ଜାଣିବା। ସ୍କ୍ରିନ୍ରେ ଦେଖାଯାଉଥିବ ଉଦ୍ଭିଦର ବିଭିନ୍ନ ଅଂଶ। ପ୍ରଥମରେ ପତ୍ର ବା ଲିଫ୍, ଦ୍ୱିତୀୟରେ ଶାଖା ବା ବ୍ରାଞ୍ଚ, ତାର ତଳକୁ ଫଳ ବା ଫ୍ରୁଟ୍, ତାର ତଳକୁ ଫୁଲ ବା ଫ୍ଲାୱାର, ତାର ତଳକୁ କାଣ୍ଡ ବା ଷ୍ଟେମ୍ ଓ ଶେଷରେ ମୂଳ ବା ରୁଟ୍। ଆମେ ଏସବୁ ଗୁଡ଼ିକ ଏବେ ଚିହ୍ନି ଯାଇଛୁ। ବର୍ତ୍ତମାନ ଆମେ ଉଦ୍ଭିଦର ବିଭିନ୍ନ ଅଂଶ ଓ ତା'ର କାର୍ଯ୍ୟଗୁଡ଼ିକୁ ଜାଣିବା। ପ୍ରଥମେ ମୂଳ। ଉଦ୍ଭିଦର ଯେଉଁ ଅଂଶ ଗଛର ଭ୍ରୂଣମୂଳରୁ ବାହାରି ମାଟି ଭିତରେ ଥାଏ ତାକୁ ମୂଳ କୁହାଯାଏ। ଏହା ଆଲୋକର ବିପରୀତ ଦିଗରେ ବା ମାଧ୍ୟାକର୍ଷଣ ଦିଗରେ ମୃତ୍ତିକା ଆଡ଼କୁ ବଢ଼ିଥାଏ। ଏବେ ଆମେ ମୂଳର କାର୍ଯ୍ୟଗୁଡ଼ିକ ଜାଣିବା। ମୂଳ ମାଟିକୁ ଜାବୁଡ଼ି ଧରି ରଖିଥାଏ। ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ରୂପାନ୍ତରିତ ମୂଳଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହ କାଣ୍ଡକୁ ଦୃଢ଼ ଭାବରେ ଧରି ରଖେ। କାଣ୍ଡ ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତା'ର ଗଜାର ଭ୍ରୂଣ କାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ ତାକୁ କାଣ୍ଡ କୁହାଯାଏ। ଏବେ କାଣ୍ଡର କାର୍ଯ୍ୟ। ଉଦ୍ଭିଦର କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରିଥାଏ। ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ କାଣ୍ଡ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। କାଣ୍ଡ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ମାଟି ତଳେ ଥିବା ସାରୁ, ଅଲୁଅ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚୟ କରି ରଖନ୍ତି। ପତ୍ରର କାର୍ଯ୍ୟ। ପତ୍ର ଆଲୋକ ଶକ୍ତି, ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଓ ଅମ୍ଳଜାନ ନିଷ୍କାସିତ କରେ। ଉଦ୍ଭିଦ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସମସ୍ତ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶ୍ୱସନ କରିଥାଏ। ପତ୍ରର ଛିଦ୍ର ଦେଇ ଉଦ୍ଭିଦ ତା'ର ଶରୀରକୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ। ଏହାକୁ ଉତ୍ପେଦନ କୁହାଯାଏ। ଫୁଲର କାର୍ଯ୍ୟ। ଫୁଲ ଗଛର ସୌନ୍ଦର୍ଯ୍ୟ ବଢ଼ାଏ। ଫୁଲରୁ ଫଳ ହୁଏ। ଫୁଲ ବଂଶ ବିସ୍ତାର କରିବାରେ ସାହାଯ୍ୟ କରେ। ଫୁଲ ଉଦ୍ଭିଦର ଜନନ ଅଙ୍ଗ ଅଟେ। ଫୁଲର ସୁଗନ୍ଧ ଓ ମହୁ ପାଇଁ ମହୁମାଛି, କୀଟପତଙ୍ଗ ଆଦି ଆକର୍ଷିତ ହୋଇ ଆସନ୍ତି ଓ ପରାଗଣ କରନ୍ତି। ଫଳର କାର୍ଯ୍ୟ। ଫଳ ଖାଦ୍ୟ ସଞ୍ଚୟ କରେ। ଫଳରୁ ମଞ୍ଜି ହୁଏ। ଫଳର ଖୋଳପା ମଞ୍ଜିକୁ ସୁରକ୍ଷା କରେ। ଫଳର ମଞ୍ଜି ନୂଆ ଗଛ ସୃଷ୍ଟି କରେ। ଫଳକୁ ପଶୁପକ୍ଷୀ ଖାଇ
ଦୂର ଜାଗାମାନଙ୍କୁ ବିତରଣ କରନ୍ତି, ଯାହାଦ୍ୱାରା ତା'ର ବଂଶ ବିସ୍ତାର ସବୁଆଡ଼େ ହୁଏ। ଆମର 2ଟି ପ୍ରସ୍ତାବିତ କାର୍ଯ୍ୟ ସରିଯାଇଛି। ଏବେ ଆମେ ଆଗକୁ ସୌରମଣ୍ଡଳର ନାମାଙ୍କିତ ଚିତ୍ର ଅଙ୍କନ କରିବା ଓ ତା ବିଷୟରେ କିଛି ଜାଣିବା। ଏବେ ଆମେ ସୌରଜଗତର ନାମାଙ୍କିତ ଚିତ୍ର ଅଙ୍କନ କରିବା। ତା ଆଗରୁ ସୌରଜଗତ କ'ଣ ଜାଣିବା। ଆକାଶରେ ଚନ୍ଦ୍ର ସହିତ ଅନେକ ତାରା ଚିକ୍ମିକ୍ କରୁଥିବା ଦେଖିଥିବ। ଏସବୁକୁ ମହାକାଶୀୟ ବା ମହାଜାଗତିକ ବସ୍ତୁ କୁହାଯାଏ। ଏମାନଙ୍କୁ ଧ୍ୟାନ ଦେଇ ଦେଖିଲେ ଯେଉଁ ମହାକାଶୀୟ ବସ୍ତୁଗୁଡ଼ିକ ଦପ୍ ଦପ୍ କରୁଥାନ୍ତି ସେମାନଙ୍କୁ ତାରା, ତାରକା, ନକ୍ଷତ୍ର ବା ଇଂରାଜୀରେ ଷ୍ଟାର୍ସ ବୋଲି କୁହାଯାଏ। ଏମାନଙ୍କର ନିଜସ୍ୱ ଆଲୋକ ଥାଏ ଓ ଯେଉଁ ବସ୍ତୁଗୁଡ଼ିକ ସ୍ଥିର ଆଲୋକ ପ୍ରଦାନ କରନ୍ତି ସେମାନଙ୍କୁ ଗ୍ରହ, ଇଂରାଜୀରେ ପ୍ଲାନେଟ୍ସ ବା ଉପଗ୍ରହ, ଇଂରାଜୀରେ ସ୍ୟାଟେଲାଇଟ୍ସ ବୋଲି କୁହାଯାଏ। ଏମାନଙ୍କର ନିଜର ଆଲୋକ ନଥାଏ। ଆମେ ବାସ କରୁଥିବା ପୃଥିବୀ ଏକ ଗ୍ରହ ଓ ଏହାର ଚାରିପଟେ ଘୁରୁଥିବା ଚନ୍ଦ୍ର ଏକ ଉପଗ୍ରହ। ଆମକୁ ଆଲୋକ ଓ ତାପ ପ୍ରଦାନ କରୁଥିବା ସୂର୍ଯ୍ୟ ଏକ ତାରା ବା ନକ୍ଷତ୍ର। ଆମ ପୃଥିବୀ ପରି 8ଟି ଗ୍ରହ ଓ ତା'ର ଉପଗ୍ରହମାନଙ୍କୁ ନେଇ ସମସ୍ତେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି। ଏସବୁକୁ ଆମ ସୌରଜଗତ ବା ସୋଲାର ସିଷ୍ଟମ ବୋଲି କୁହାଯାଏ। ଏବେ ଆମେ ଆମ ସୌରଜଗତରେ ଥିବା 8ଟି ଗ୍ରହର ନାମ ଜାଣିବା। ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ପ୍ରଥମ ଗ୍ରହ ବୁଧ ବା ମର୍କ୍ୟୁରୀ, ତାପରେ ଶୁକ୍ର ବା ଭେନସ୍, ତାପରେ ପୃଥିବୀ ବା ଆର୍ଥ, ତାପରେ ମଙ୍ଗଳ ବା ମାର୍ସ, ତାପରେ ବୃହସ୍ପତି ବା ଜୁପିଟର, ତାପରେ ଶନି ବା ସଟର୍ନ, ତାପରେ ୟୁରାନସ୍ ଓ ଶେଷରେ ନେପଚ୍ୟୁନ୍। ଏବେ ଷ୍ଟୁଡେଣ୍ଟସ୍ ଆମେ ଅନେକ କିଛି ସୌରଜଗତ ବିଷୟରେ ଜାଣିଯାଇଛୁ। ଯାହା ଜାଣିଲ ତାକୁ ଖାତାରେ ନୋଟ୍ କର ଓ ଆମ ସ୍କ୍ରିନରେ କିଛି ସୌରଜଗତର ଚିତ୍ର ବା ଭିଡ଼ିଓ ଦେଖୁଥିବ ସେଗୁଡ଼ିକୁ ମଧ୍ୟରୁ ଗୋଟିଏ ଅଙ୍କନ କରିବ। ଆଶା କରୁଛି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, କିଛି ନୂଆ ଜିନିଷ ଜାଣିଥିବ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ବଜାଅ, ଯାହାଦ୍ୱାରା ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ ଓ ତୁମ ସାଙ୍ଗସାଥିରେ ଲାଇକ୍, ସେୟାର, କମେଣ୍ଟ କର। ଧନ୍ୟବାଦ।